ଆଜି କ'ଣ ଲିପିକି ଦେଖିଛ ନା ନାହିଁ? ମୁଁ ଦେଖିଲି କାମ ଦେଖୁଛଟି ଏସବୁ ଦେଖୁଛଟି ଆଉ ଦିନେ ଆମର ରିଅଲ ବିଟି ଦେଖିବାକୁ ପଳେଇଥିଲା ଆମର ସେଠି ଦେଖିବା କେତେଟାରେ କ'ଣ ପଳେଇ ଆସୁ ଠିକ 2ଟା ବେଳେ ପଳେଇ ଆସୁ 12ଟା ବେଳେ ଯେ ଖବ ସେଠି ଗୋଟେ ଶିକ୍ଷା କରୁଥିବ ଆଉ ଦେଖିବା ଆମେ ଆଉ ମୋ ପାଇଁ ଟିକେ ରଖୁନ ଜାଗା। ହଁ ମୁଁ ରଖିଛି ତାକୁ ଦେଖିବା ଆମେ ଟିକେ ପ୍ରୋସେସିଂ କରିବା ଆଉ ତମକୁ ତାକୁ ସାଙ୍ଗ ହେଇ କରିବନି? ତମେ ମୋତେ ଏମିତି କାଟିଯାଉ ବୁଝିଲ ମୁଁ ମେଲା ହେଇ ପଡିଛି ତାର ମେଲା ପୁରା ମେଲା ସେଇଥିରେ କହୁଛି ଆଉ ଗୋଟେ ଥରକରେ 10-12ଟା ହେଲେ ଏକାଥରେ ପଶିଯିବ ମୁଁ ସମ୍ଭାଳିବି ତମର ଯାଇ ତା ଛାଇଆ ଟିକେ ଦେଖିପାରୁନ? ନା ତ ସିଏ ତ ଦିନ ଗାଈ ଶୁଣୁଥିବ ସ୍କୁଲରେ ତାକୁ କରିଦେବେ ଆଉ ଖାଇକି ଟିକେ ଦେଖିବ ଘଣ୍ଟାରେ ଏତେ ଜଣ ଯାଉଛନ୍ତି ମାନେ ଘଣ୍ଟାରେ ଏଡ ଲାଗିଯିବ ରଡ଼ି ଆଉ ଟେପ୍ ପିନ୍ଧି ସେ ସବୁ ନା? ହଁ ଆଉ ଘରେ କେହି ନାହାନ୍ତି? ସେତିକି ତ ତାର ପାଣି କଣ ହେଇଯାଇଛି ଏତେ ସେକ୍ସ ପାୱାର ପ୍ରବଳ ତମେ ଯେ ବଳେ ଦଶ ତମେ ବି ତମର ଭାଗ୍ୟରେ ତାର ଯେମିତି ହଉତ ଇଚ୍ଛୁ ବଟିଆ ଖାଇଯିବାକୁ ପଡ଼ିବ। ବଟିକା ଖାଇକି ଆଣିଲେ ବି 3-4ଟା ବଟିକା ଖାଇକି ଆଣିଲେ ସେ ସାବଳ ଦବ ଆଉ ପୁଅ ଆଜି କ'ଣ ଲିପି ଦେଖିଲ କୋଉ ଟାଇପ୍ର? ସେଇ ତ ସେଇ ତ ଗୋଟାକୁ 3-4ଟା କରୁଛନ୍ତି ସେରା ଭଲ ଲାଗେ ନା? ଆଉ ଦେଖିବା ଆଉ ଆମ ଆଖି ସାମ୍ନା ତ 3-4ଟା କରୁଛନ୍ତି ଆଉ ସେଗୁଡ଼ା ଦେଖିଲା ଆଉ କ'ଣ ଦେଖି ଆଖି ଇଚ୍ଛୁକୁ ତ ହେଇଗଲେ ଗୋଟେ 2ଟା ନୁହେଁ 4ଟା ଲାଗୁ କରୁଛନ୍ତି ତମେ ଆଜି ହଲେଇଥ ନା? ତ ଡେଲି ହଲଉଛି ତାକୁ ଦେଖି ଆଗରୁ ମୋର ସେଇ ସ୍ୱାର ପଡ଼ିବ ତମେ ହଲଉଛ ତ ମୋ କଥା ଶୁଣି ମୋ ବାଣ୍ଡ ଉପରେ ସିରି ହେଇଯାଉଛି। ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି କହୁନ ଯଦି ତମର ଯେତେବେଳେ ହିଟ୍ ହୁଏ ପ୍ରଥମ ମାନେ ଫିଲିଙ୍ଗସଟା କ'ଣ ମାନେ ପ୍ରଥମ କ'ଣ ହୁଏ? ହିଟ୍ ମାନେ କେମିତି ହୁଏ? ପ୍ରଥମରେ କେମିତି କ'ଣ ଦେଖିଲେ କ'ଣ ଭାବିଲେ କ'ଣ କେମିତି? ଯାହା ମିଟିଂ ଦେଖିଲେ ଆଗ ସିଏ ହେଇଯିବ ତାପରେ ତଳୁ ପାଇଲେ ହାତ ମାରିବୁ ପାଣି ରଙ୍ଗୋଲି କରିବାକୁ ପଡ଼ିବନି? ନା ଆଗ ଦୁର୍ଗା ଦିନ ହାତ ସାଡ଼େ ସବୁ ଫାଟେଇଥିବ ସବୁ ଦୁର୍ଗା ହେଇଯାଇଥିବ ଶିଶି ବି ହେଇଥିବ ଦୁଧ କ'ଣ ନରମ ଥାଏ ନା କ'ଣ? ସେତେବେଳକୁ ପୁରା ବହୁତ କ'ଣ ହେଇଯିବ କ'ଣ ହେଇଯିବ ମାନେ? ଚିପି ହବ ରାଜ୍ୟ ଟିକେ ଚିପି ଦିଅ ଭଲ ଲାଗିବ ତମେ ଚିପ ଆଉ କ'ଣ ତମେ ଆଇଲେ ସିନା କାମ କଲାନି ଆମ ମନେ ପଡ଼ିବ ଆଉ କାମ କଲା ମୋ କଥା ମନେ ପଡ଼ୁଥିବ।